କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ସ୍ତରରେ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଲକଡାଉନ୍ ହେବାର 1 ମାସ 7 ଦିନ ବିତିଗଲାଣି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା। ଏହି ବ୍ଲକର 7ଟି କ୍ୱାରେଣ୍ଟାଇନ୍ ରୁମ୍ରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 7ଟି ପର୍ଯ୍ୟାୟରେ ସଂଗ୍ରହ କରାଯାଇଛି 250 ଜଣଙ୍କର ରକ୍ତ ନମୁନା। ମିଳିଥିବା ସୂତ୍ର ଅନୁଯାୟୀ ଜାମୁଝାଡ଼ିରୁ 20 ଜଣ, ବରିରୁ 23 ଜଣ, ମାର୍କୁଣାରୁ 37 ଜଣ, କୁଣ୍ଡିରୁ 30 ଜଣ, କାଞ୍ଚପଡ଼ାରୁ 50 ଜଣ, ଖିରକୁଣାରୁ 50 ଜଣ ଏବଂ ଅଡ଼ାରୁ 40 ଜଣ ରକ୍ତ ନମୁନାଙ୍କ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ଏଥିମଧ୍ୟରୁ ଅଡ଼ା ଏବଂ ଖିରକୁଣାରେ ସଂଗୃହୀତ ହୋଇଥିବା ରକ୍ତ ନମୁନାର ସମ୍ପର୍କରେ ରିପୋର୍ଟ ଆସିନଥିଲା ବେଳେ ଅନ୍ୟ ସମସ୍ତ କେନ୍ଦ୍ରରୁ ସଂଗୃହୀତ ରକ୍ତ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିବାର ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୂଚନା ମିଳିଛି। Doctor Bijay Kumar Panda, medical officer in-charge, CHC Simulia. ଆମର ବର୍ତ୍ତମାନ କରୋନା ପାଇଁ ସମସ୍ତ ଆକ୍ଟିଭିଟି ଫୁଲ୍ ଫ୍ଲେଜ୍ରେ ଚାଲୁଅଛି। ଆମର ମଧ୍ୟ ମଝିରେ ମଝିରେ ଭିସି ହେଉଛି। ଏଥିରେ ଆମର ଆମେ, ମୁଁ ଆଉ ଆମର ବିପିଓ ପ୍ଲସ୍ ଆମର ବିଡ଼ିଓ, ତହସିଲଦାର, ଆଇଆଇସି ଆଉ ସିଡ଼ିପିଓ, ଆମେ ସମସ୍ତେ ବସୁଛୁ। ପ୍ରତ୍ୟେକ ଦିନ ସକାଳ ଥରେ, ସନ୍ଧ୍ୟାରେ ଥରେ ଏ କରୋନା ବିଷୟରେ ଆଲୋଚନା କରୁଛୁ। ପ୍ଲସ୍ ଆମର ସବୁ ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ୍, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର 21ଟା ହେଇଛି, 21ଟା ହେଇଛି। ସେଠି ଯେଉଁ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମର ମେଡ଼ିକାଲ ଟିମ୍ କନସିଷ୍ଟିଂ ଅଫ୍ ଆମର ହେଲ୍ଥ ଫିମେଲ୍, ଆଶା, ଅଙ୍ଗନବାଡ଼ି ଏବଂ ସ୍କୁଲ ସାର୍ମାନେ ମଧ୍ୟ ଅଛନ୍ତି ସେଥିରେ, ସେ ଟିମ୍ରେ। ଏବଂ ଆମର ଇଏମାନେ ସବୁ, ଆମର ଯେ ବ୍ଲକ୍ ଟିମ୍ ମଧ୍ୟ ପ୍ରତ୍ୟେକ ଦିନ ସେମାନଙ୍କୁ ଭିଜିଟ୍ କରୁଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝୁଛନ୍ତି। ସେମାନଙ୍କୁ ସାନିଟାଇଜର, ସାବୁନ ଫାବୁନ ସବୁ ବିଡ଼ିଓଙ୍କ ତରଫରୁ ସବୁ ଦିଆହେଇଛି ଏବଂ ବର୍ତ୍ତମାନ ସେମାନେ ପ୍ରାୟ ଅଲମୋଷ୍ଟ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆମର ବ୍ଲକରେ ଅଲମୋଷ୍ଟ ପାଖାପାଖି 250 ଜଣଙ୍କର ଆମର ସାମ୍ପଲ୍ ଟେଷ୍ଟ ହେଇଯାଇଛି। ଏଥିରେ ବର୍ତ୍ତମାନ 150 ଜଣଙ୍କର ନେଗେଟିଭ୍ ଆସିଛି ଆଉ 100 ଜଣଙ୍କ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମେ ୱେଟ୍ କରୁଛୁ। ଭଗବାନଙ୍କ ଦୟାରୁ କାହାରି କିଛି ନ ବାହାରୁ। ତେଣୁ ଆମ ସିମୁଳିଆବାସୀ ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ସାର୍, ଆଗାମୀ ଦିନରେ ଯେଉଁମାନଙ୍କ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନଙ୍କର ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଆଜି ଆମର ମିଟିଂ ହେଇଥିଲା। ଆମର ବିଡ଼ିଓ, ଆମର ବିପିଓ ଗୋବିନ୍ଦ ବାବୁ ଆଉ ଆମର ତହସିଲଦାର, ଆଇଆଇସି, ସିଡ଼ିପିଓ ମିଟିଂ ହେଇଥିଲା। ସେମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଆମର ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଘର ସବୁ ନିଆହେଇଛି ଏବଂ ଯାହା ବି ହେଉ, ଆମ ବ୍ଲକରେ ଯେତେ ଜଣ ବି ବାହାରୁ ଆସିବେ, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବାର ପ୍ରଶ୍ନ ହିଁ ଉଠୁନି। ଆମେ ସମସ୍ତ ପ୍ରକାର ପ୍ରିପାରେସନ୍ କରି ଅଲରେଡ଼ି କରିସାରିଛୁ। ତେଣୁ ଆମେ ଫୁଲ୍ ଫ୍ଲେଜ୍ରେ, ଆମର ଟିମ୍ ପୁରା ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ରକ୍ତ ନମୁନା ସଂଗ୍ରହ କରିବା ପ୍ରକ୍ରିୟାକୁ ଜୋରଦାର କରିଥିଲା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ନାମ ପଞ୍ଜୀକରଣ ପ୍ରକ୍ରିୟା। ସିମୁଳିଆ ବିଡ଼ିଓ ସରପଞ୍ଚମାନଙ୍କୁ ଅଧିକ କ୍ରିୟାଶୀଳ କରାଇବା ସହ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକୁ ନିଜେ ପରିଦର୍ଶନ ଯାଇ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକୁ ଯାଞ୍ଚ କରିଛନ୍ତି। ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରିଥିଲା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶରେ ଦୁଃଖରେ ସଢ଼ୁଥିବା ଓଡ଼ିଆମାନଙ୍କୁ ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତା ସର୍ବ ଦିଗରୁ ସାଧୁବାଦ ଜଣାହେଉଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଟେମ୍ପୋରାଲ ମେଡ଼ିକାଲ ସେଣ୍ଟର ବା ଟିଏମ୍ସି ପ୍ରସ୍ତୁତି ଚାଲିଛି। ଏଥିପାଇଁ ସିଭିଲ୍ କନଷ୍ଟ୍ରକ୍ସନ୍ ଚାଲିଛି। ସରପଞ୍ଚ, ଜିପିଏନ୍ଓ, ଜିପିଓ, ଏପିଓ, ସମସ୍ତ କର୍ମଚାରୀ ବ୍ଲକର ଏଥିରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଟଏଲେଟ୍ ନିର୍ମାଣ ଚାଲିଛି। ବିଭିନ୍ନ ଟିଏମ୍ସିରେ ଥିବା ଭଙ୍ଗାରୁଜା ଘରଗୁଡ଼ିକ ମଧ୍ୟ ମରାମତି ଚାଲିଛି, ବେଡ୍ ଚାଲିଛି, ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆମେ ସମସ୍ତ ପ୍ରକାର ଯୋଜନା ଚଳାଇ ରଖିଛୁ, ପ୍ରସ୍ତୁତି କରୁଛୁ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ସମସ୍ତ କାର୍ଯ୍ୟ ପ୍ରସ୍ତୁତି କରିଚାଲିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ 6490 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ଆମେ ଆଶା କରୁଛୁ ସେହି ସଂଖ୍ୟା ବା ତାଠୁ କିଛି କମ୍ ସଂଖ୍ୟାର ଲୋକ ଆସିବେ। ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସଂସ୍କୃତ ଟୋଲ, ଆମେ ସମସ୍ତଙ୍କୁ ଏକ୍ୱିସନ୍ କରିସାରିଛୁ। ସେ ଅନୁସାରେ ପ୍ରସ୍ତୁତି ମଧ୍ୟ ଚଲେଇଛୁ। ଏଥିରେ ବିଭିନ୍ନ ଅନୁଷ୍ଠାନ 123 ଜଣ ଥିଲେ, ଆମର ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ 123 ଜଣ। ଏବଂ 14 ଜଣ ବାହାରୁ ଆସିଥିବା ଏଇ ଯେଉଁ ବିଦେଶ ଯାଉଥିବା ଲେବରମାନଙ୍କୁ ରଖାଯାଇଥିଲା। ବର୍ତ୍ତମାନ ଯେଉଁ ଯେଉଁ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କର ବ୍ଲଡ଼ ଟେଷ୍ଟ ହେଇସାରିଛି, ଏଇ ଯେଉଁ ସ୍ୱାବ୍ ଟେଷ୍ଟ ହେଇସାରିଛି, ସେମାନଙ୍କର ନେଗେଟିଭ୍ ଆସିଛି, ତାଙ୍କୁ ଆମକୁ ଛାଡ଼ି ଦେଇ ସାରିଛୁ। ଅନ୍ୟମାନେ ଯେତିକି ଅଛି, ତା ପର୍ଯ୍ୟାୟକ୍ରମେ ଆମେ ଛାଡ଼ିଦେବୁ। ସିମୁଳିଆ ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏନେଇ ଜୋରଦାର ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଏସ୍ଟିଭି ଓଡ଼ିଆ।